ମୋ ନେତା ହାରି ଯାଇଛି ସତ, କିନ୍ତୁ ଶେଷ ପର୍ଯ୍ୟନ୍ତ ଓଡ଼ିଶାରେ ଦଙ୍ଗା, ଧର୍ମକୁ, ଜାତିକୁ ନେଇ ରାଜନୀତି କରେଇ ଦେଇଛି। ଇତିହାସ ମନେ ରଖିବ କି ମୋ ନେତା ହାରି ଯାଇଛି ସତ, କିନ୍ତୁ ଶେଷ ପର୍ଯ୍ୟନ୍ତ ନିଜର ଶାଳୀନତାକୁ ରକ୍ଷା କରି କାହା ବିପକ୍ଷରେ ଦିନେ କିଛି କହିନି। ବାହାରୁ ଆସି ଘନ ଘନ ରାଜନୈତିକ ଆକ୍ରମଣ କରି, ଏମିତିକି ବ୍ୟକ୍ତିଗତ ଆକ୍ରମଣ ସହ ଇଙ୍ଗିତ ମଧ୍ୟ କରାଯାଇଛି, କିନ୍ତୁ ମୋ ନେତା ସବୁକିଛି ନୀରବ ଭାବେ ସହି ଓଡ଼ିଶା ପାଇଁ ସେବା କରିଛି। ଆଜି ଓଡ଼ିଶାବାସୀଙ୍କ ଜନମତକୁ ନତମସ୍ତକ ସହ ଗ୍ରହଣ କରି ମୋ ନେତା ପୁଣି ଥରେ ନୀରବରେ ସବୁ ଜିନିଷକୁ ସ୍ୱୀକାର କରିଛି। ମୁଁ ଗର୍ବିତ ମୋ ନେତା ପାଇଁ, ମୁଁ ଗର୍ବିତ ମୋ ନବୀନ ପଟ୍ଟନାୟକଙ୍କ ପାଇଁ। 1999 ମସିହାର ଭୁଲ ଲୁଣ୍ଠିତ ଓଡ଼ିଶାକୁ ରୂପାନ୍ତରୀକରଣରେ ଏକ ନୂଆ ଓଡ଼ିଶା ଗଠନର ଶ୍ରେୟ କେବଳ ଆପଣଙ୍କର ସାର୍। ଆପଣ ହେଉଛନ୍ତି ନୂଆ ଓଡ଼ିଶାର ବିନ୍ଧାଣୀ। ଏ ଓଡ଼ିଆ ଜାତି ଆପଣଙ୍କୁ ଚିରଦିନ ପାଇଁ ମନେ ରଖିବ। ଇତିହାସର ସ୍ୱର୍ଣ୍ଣିମ ଅକ୍ଷରରେ ଆପଣଙ୍କର ଗାଥା ଲିପିବଦ୍ଧ ହୋଇ ରହିବ। ଆପଣ ସବୁବେଳେ ଆମ ହୃଦୟରେ ରହିବେ ସାର୍। ମୁଁ ଗର୍ବିତ ମୋ ନେତା ପାଇଁ, ମୁଁ ଗର୍ବିତ ମୋ ନବୀନ ପଟ୍ଟନାୟକଙ୍କ ପାଇଁ।